Hi friends, Jay Jagannath. Welcome to my YouTube channel. ଆଜି ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ସୌମ୍ୟାପ୍ତି କିଚେନ୍ ଆଜି ବନାଉଛି ଚଟପଟା ଚୁଡ଼ା ସନ୍ତୁଳା। ତା ପାଇଁ ମୁଁ କିଛି ପନିପରିବା ନେଇଯାଇଛି। ଗୋଟେ ବନ୍ଧାକୋବି, ଗୋଟେ ଗାଜର, ଦୁଇଟି କ୍ୟାପ୍ସିକମ୍, ଅଳ୍ପ ବାଦାମ, କଞ୍ଚା ଲଙ୍କା, ଧନିଆ ପତ୍ରରେ ବନେଇବା ଚଟପଟା ଚୁଡ଼ା ସନ୍ତୁଳା, ସେ ବି ବିନା ପିଆଜ ରସୁଣରେ। ଅଳ୍ପ ଭୃସଙ୍ଗ ପତ୍ର ମଧ୍ୟ ନେଇଛି। ଶୀତଦିନ ଜଳଖିଆରେ ଏଇଟା ବନେଇବାକୁ ବହୁତ ସହଜ ଲାଗେ ଆଉ ଖୁବ୍ କମ୍ ସମୟରେ ବି ହେଇଯାଏ। ଘରେ ଯଦି ଅଧିକ ଲୋକ ଆସିଗଲେ କିଛି ଅସୁବିଧା ହେଉନାହିଁ। ଝଟପଟ ଚୁଡ଼ା ସନ୍ତୁଳା ବନାନ୍ତୁ ଆଉ ଘରେ ଖାଇ ତାର ମଜା ନିଅନ୍ତୁ। ଏବେ ଆମେ ଗ୍ୟାସ୍ ଲଗାଇ ତା ଉପରେ ଗୋଟେ କଢ଼େଇ ବସେଇଦେବା। କଢ଼େଇଟି ଗରମ ହେଇଗଲେ ତା ଦେହରେ ଦେଇଦେବା ଅଳ୍ପ ତେଲ। ଯେହେତୁ ଏଇଟା ସକାଳ ଜଳଖିଆରେ ଖିଆ ହବ, କମ୍ ତେଲ ଦେଲେ ଟିକେ ଭଲ, ଦେହ ପାଇଁ ହିତକର। ଏବେ ତେଲଟି ଗରମ ହେଇଗଲେ ସେଥିରେ ଜିରା ଦେଇଦେଲେ, ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା, ଏସବୁ ଗୁଡ଼ିକ ଟିକେ ଭାଜି ନେବା। ଏସବୁ ଭାଜି ହେଇଗଲେ ରଖିଥିବା ଭୃସଙ୍ଗ ପତ୍ର ମଧ୍ୟ ଦେବା। ତାକୁ ମଧ୍ୟ ଭାଜି ନେବା ଟିକେ। ଏସବୁ ଭଲସେ ଭାଜି ହେଇଗଲେ ରଖିଥିବା ବାଦାମ ଦେଇ ଆଉ ଟିକେ ଭାଜି ନେବା। ଏବେ କାଟି ରଖିଥିବା ପରିବା ଦେଇଦେବା। ଗାଜର ଆଉ ବିଟ୍ ଦେଇ ଅଳ୍ପ 1ରୁ 2 ମିନିଟ୍ ଭାଜି ନେବା। ଗାଜରଟି ଭାଜି ହୋଇଗଲେ କାଟି ରଖିଥିବା କ୍ୟାପ୍ସିକମ୍ ମଧ୍ୟ ଦେଇ ଆଉ 1ରୁ 2 ମିନିଟ୍ ଭାଜି ନେବା। ଏସବୁ ଭାଜି ହେଇଗଲେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ, ଏବେ 1ରୁ 2 ମିନିଟ୍ ଆଉ ଟିକେ ଭାଜି ନେବା। ଏବେ କାଟି ରଖିଥିବା ବନ୍ଧାକୋବି ମଧ୍ୟ ଦେଇଦେବା। ବନ୍ଧାକୋବି ଦେଇ ଏବେ ତାକୁ ଭଲ ଭାବରେ ଭାଜିବେ। ଏଟାକୁ ଘୋଡ଼େଇବେନି। ଆକୁ ଘୋଡ଼େଇଲେ ବନ୍ଧାକୋବିରୁ ପାଣି ବାହାରିବାକୁ ଲାଗିବ। ଏଟା ୟାକୁ ଖୋଲାରେ ହିଁ ଭାଜି ନେବେ। ମୁଁ ଏସବୁ ଗୁଡ଼ିକ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ମୋର ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଆପଣ ଦେଖିପାରନ୍ତି, କେତେ ସୁନ୍ଦର କଲର ବି ଆସିଛି। ଏବେ ଅଳ୍ପ ଚୁଡ଼ା ନେଇଯିବ। ମୁଁ ଜଣରୁ 2 ଜଣଙ୍କ ପାଇଁ ଚୁଡ଼ା ସନ୍ତୁଳା ବନଉଛି। ଚୁଡ଼ା ନେଇ ତା ଦେହରେ ପାଣି ଦେଇ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଏବେ ଭାଜି ରଖିଥିବା ପନିପରିବାରେ ଚୁଡ଼ାକୁ ଭଲସେ ଚିପୁଡ଼ି ପରିବାରେ ଦେଇଦେବା। ମୁଁ ସବୁ ଚୁଡ଼ା ଗୁଡ଼ିକ ଦେଇ ଭଲ ଭାବରେ ଭାଜି ନେଇଛି। ଚୁଡ଼ା ଦେଇ ସାରିଲା ପରେ ଆପଣ ତାକୁ କଢ଼େଇଟିକୁ ଫାଙ୍କା ଛାଡ଼ିବେନି, କଣ୍ଟିନ୍ୟୁସ୍ ଗୋଳେଇ ଚାଲିବେ, ନହେଲେ ଚୁଡ଼ାଟି ତଳେ ଲାଗିଯିବ। ମୁଁ ଏପଟ ସେପଟ କରି ଟିକେ ଭାଜି ନେଉଛି ଭଲ ଭାବରେ। ଚୁଡ଼ାଟି ଭଲ ଭାବରେ ଭାଜି ନେଲେ ଚୁଡ଼ାଟି ମଧ୍ୟ ଖୁବ୍ କମ୍ ସମୟରେ ଫୁଲିଯିବ। ଏବେ ମୋର ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା। ତା ଉପରେ କିଛି କାଟି ରଖିଥିବା ଧନିଆ ପତ୍ର ଦେଇଦେଲି। ଆପଣ ଚାହିଁଲେ ଏ ଚୁଡ଼ା ସନ୍ତୁଳାରେ ଉପରେ ଟିକେ ଲେମ୍ବୁ ଚୁପୁଡ଼ି ମଧ୍ୟ ଖାଇପାରିବେ। ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବି। ଏବେ ଦେଖିନିଅ ଚୁଡ଼ା ସନ୍ତୁଳା କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ